ଆଜି ଭୋର ସମୟରେ ଘଟିଛି ଅଘଟଣ। ଦଳିଦେଲା ଦନ୍ତା, ଚାଲିଗଲା ଯୁବକର ଜୀବନ। ଖୋର୍ଦ୍ଧା ବନଖଣ୍ଡ ଅଧୀନ ଟାଙ୍ଗୀ ରେଞ୍ଜ ରଣ୍ଡା ବିଟ୍ ହାଉସ୍ ନିକଟରେ ଘଟିଛି ଅଘଟଣ। ଆଜି ଭୋର ସମୟରେ ଜଣେ ଯୁବକକୁ ଦଳିଦେଲା ଦନ୍ତା। ଘଟଣାସ୍ଥଳରେ ପଡ଼ିଛି ମୃତଦେହ। ଯୁବକର ନାମ ବାବୁଲି ପରିଡ଼ା, ବୟସ 40 ବର୍ଷ। ଘର ଟାଙ୍ଗୀ ବ୍ଲକ କୁଞ୍ଜୁରୀ ଗ୍ରାମ ପଞ୍ଚାୟତ ନରମାନବୀ ଗ୍ରାମରେ। ନିକଟସ୍ଥ ପୋଖରୀରେ ଶୌଚ ହୋଇ ରଣ୍ଡା ଗ୍ରାମରୁ ନିଜ ଗାଁକୁ ଫେରୁଥିବା ବେଳେ ଦଳିଦେଲା ହାତୀ। ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, କୌଣସି ବନ କର୍ମଚାରୀ ପହଞ୍ଚି ନାହାନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ସେଭଳି ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ମୟୂରଛାଲିଆ ମେଡିକାଲ ନିକଟରେ ଥିବା କାଜୁ ଜଙ୍ଗଲ ଓଳାଉଥିବା ସମୟରେ ଗୋଟିଏ ଦନ୍ତା ଆକ୍ରମଣ କରିଛି। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ କାଳିଆ ମହାରଣା, ବୟସ 50 ବର୍ଷ ବୋଲି ଜଣାପଡ଼ିଛି। ଲୋକେ କ୍ଷତିପୂରଣ ଦାବି କରି ଅଡ଼ି ବସିଛନ୍ତି। ବ୍ୟୁରୋ ରିପୋର୍ଟ, ସାଇ ସମ୍ପୂର୍ଣ୍ଣ ନ୍ୟୁଜ୍।